ସାଙ୍ଗମାନେ, ଆପଣମାନେ ତ ଶୁଣିଥିବେ ବାଘ ଜଗେ ହରିଣକୁ, କିନ୍ତୁ ଆଜିର କାହାଣୀଟି ସମ୍ପୂର୍ଣ୍ଣ ଓଲଟା। ଆଜି ହରିଣ ଜଗିଛି ବାଘକୁ। କଥାଟା ଏମିତି କି ହରିଣ ଛୁଆଟି ପାଠଶାଠ ପଢ଼ିକି ହେଇଯାଇଛି ଆଜି ବନ୍ଧନ ବ୍ୟାଙ୍କର ମ୍ୟାନେଜର। ଆଉ ଦୁର୍ଭାଗ୍ୟବଶତଃ ବାଘ ମାମୁଁ କୁକୁଡ଼ା ଫାର୍ମ କରିବେ କହି ବ୍ୟାଙ୍କରୁ ଆଣିଥିଲେ ନଗଦ 25,000 ଟଙ୍କା। ଆଉ ସେଇ ପଇସାକୁ ବାଘ ମାମୁଁ ନିଶା ପାଣି କରିକି ଉଡ଼େଇ ଦେଇଥିଲା। ଆଉ ତିନି ପାଳି ହେବ ବ୍ୟାଙ୍କର କିସ୍ତି ଭରି ନଥିବାରୁ ବ୍ୟାଙ୍କରୁ ଆସିଥିଲା ବାଘ ମାମୁଁ ପାଇଁ ଡାକରା। ବ୍ୟାଙ୍କର ବାରମ୍ବାର ଡାକରା ସତ୍ତ୍ୱେ ଦର୍ଶନ ନଥିଲା ବାଘ ମାମୁଁର। ଶେଷରେ ବ୍ୟାଙ୍କ ମ୍ୟାନେଜର ହରିଣ ଆସି ବାଘ ମାମୁଁ ପିଣ୍ଡାରେ ହାଜର। ପିଣ୍ଡାରେ ସପ ପକେଇ ଶୋଇଗଲା ମ୍ୟାନେଜର। ଯେତେବେଳେ ବାଘ ମାମୁଁ ଆସିବ, ତା ବେକକୁ ଜାବୁଡ଼ି ଧରିବ। କଥାଟି ଇଣ୍ଟରେଷ୍ଟିଂ ସେତେବେଳେ ହେଇଥିଲା, ଯେତେବେଳେ ହରିଣ ଛୁଆଟି ପଖାଳ ଖାଇବା ପାଇଁ ବାଘୁଣୀକୁ ଦେଇଥିଲା ଅର୍ଡ଼ର, ଉଠିଲେ ଖାଇବ ବାସି ପଖାଳ ସାଙ୍ଗକୁ ଆଳୁ ଭଜା। ଆଉ ପ୍ରେଗନେଣ୍ଟ ବାଘୁଣୀ ବାଘ ମାମୁଁର କର୍ମରେ ଅନୁତପ୍ତ ହୋଇ ଭାଜୁଥିଲା ଆଳୁ। ବାଘୁଣୀର ଏଇ ଅବସ୍ଥା ଦେଖି ହରିଣ ମ୍ୟାନେଜର